ନମସ୍କାର, ରିଙ୍କି ସୁନା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଯନ୍ତ୍ରଣା ବିଷୟରେ ଜଣାଇବାକୁ ଯାଉଛି, ଯାହା ପ୍ରାୟ ଲୋକମାନଙ୍କ ଜୀବନରେ ଘଟିଥାଏ। ମଣିଷର ଜୀବନରେ ଶାରୀରିକ ଯନ୍ତ୍ରଣା ଅପେକ୍ଷା ଦାରିଦ୍ର୍ୟ ଯନ୍ତ୍ରଣା ଅଧିକ କଷ୍ଟଦାୟକ ହୋଇଥାଏ। ଏହାର ମୁଖ୍ୟ କାରଣ କ'ଣ? ଆସନ୍ତୁ ଏହି ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଦାରିଦ୍ର୍ୟ ଶାରୀରିକ ଯନ୍ତ୍ରଣା ଠାରୁ ଅଧିକ କଷ୍ଟଦାୟକ ହେବାର ମୁଖ୍ୟ କାରଣ ହେଲା, ଏହା ମାନସିକ, ସାମାଜିକ ଓ ଆର୍ଥିକ ଦିଗରେ ଏହି ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ। ଶାରୀରିକ ଯନ୍ତ୍ରଣା ଅନେକ ସମୟରେ ଅସ୍ଥାୟୀ ହୋଇପାରେ ଏବଂ ଚିକିତ୍ସା ଦ୍ୱାରା ଉପଶମ ହୋଇପାରେ, କିନ୍ତୁ ଦାରିଦ୍ର୍ୟ ଏକ ଚକ୍ର ସୃଷ୍ଟି କରିଥାଏ, ଯାହା ବ୍ୟକ୍ତିକୁ ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ସମ୍ମାନଜନକ ଜୀବନଯାପନରୁ ବଞ୍ଚିତ କରିଥାଏ। ଏହା ଅସହାୟତା, ହୀନମାନ୍ୟତା ଓ ସାମାଜିକ ଅବହେଳାର ଭାବନା ଆଣିଦିଏ, ଯାହା ଶାରୀରିକ ଯନ୍ତ୍ରଣା ଅପେକ୍ଷା ଗଭୀର ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ କଷ୍ଟ ଦେଇଥାଏ। ମୁଖ୍ୟ କାରଣ ଗୁଡ଼ିକ ହେଲା ଆର୍ଥିକ ଅସ୍ଥିରତା। ଦାରିଦ୍ର୍ୟ ଜଣେ ବ୍ୟକ୍ତିଙ୍କୁ ନିଜ ଜୀବନ ଉପରେ ନିୟନ୍ତ୍ରଣ ହରାଇବାର ଅନୁଭବ କରାଇଥାଏ। ସାମାଜିକ ଅସମାନତା। ଏହା ବ୍ୟକ୍ତିକୁ ସମାଜରେ ହୀନ ମନେ କରାଇ ମାନସିକ ଚାପ ବଢ଼ାଇଥାଏ। ସୁଯୋଗର ଅଭାବ। ଶିକ୍ଷା ଓ ରୋଜଗାରର ଅଭାବ ଦାରିଦ୍ର୍ୟରୁ ମୁକ୍ତି ପାଇବାର ପଥକୁ କଠିନ କରିଥାଏ। ଏହି ସବୁ ମିଶି ଦାରିଦ୍ର୍ୟକୁ ଏକ ଏହିପରି ଅବସ୍ଥା କରିଦିଏ, ଯାହା ଶାରୀରିକ ଯନ୍ତ୍ରଣା ଠାରୁ ଅଧିକ କଷ୍ଟଦାୟକ ହୋଇଥାଏ। ପ୍ରିୟ ବନ୍ଧୁମାନେ, ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ।